ଶୁଣନ୍ତୁ, ଯେବେଠୁ କେନ୍ଦ୍ରରେ ବିଜେପି ସରକାର ଆସିଛି, ଆପଣମାନେ ଦେଖୁଥିବେ, ନୂଆ ଯୋଜନା କିଛି କରିପାରିନାହାନ୍ତି। ଯେବେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ସେହି ସମୟରେ ଯେଉଁ ବିଭିନ୍ନ ବିଭିନ୍ନ ଯୋଜନା କରି ଦେଶର ଗରିବ ଲୋକ ପାଇଁ ରୋଜଗାର ଥିଲା ଏବଂ ବେକାରୀ ଲୋକଙ୍କ ପାଇଁ ଚାକିରି ଥିଲା। ଭାଇନା, ଉପରକୁ ନିଅ। କିନ୍ତୁ ବିଜେପି ସରକାର ଆସିଲା ପରେ ଆପଣ ଦେଖନ୍ତୁ, ଖାଲି ନାମ ଚେଞ୍ଜ କରିବା ସହିତ ଆଉ କିଛି, କଲର ଚେଞ୍ଜ କରିବା, ନାମ ଚେଞ୍ଜ କରିବା, ଏହା ହିଁ କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, ୟୁପିଏ ସରକାର ସମୟରେ ମହାତ୍ମା ଗାନ୍ଧୀ ଗ୍ରାମୀଣ ରୋଜଗାର ଯୋଜନା ଗୋଟେ ଥିଲା, ଯୋଉକି ଗାଁରେ ଗାଁର ଲୋକମାନେ ରୋଜଗାର ପାଇପାରିବେ, ଡେଲି ରୋଜଗାର ପାଇପାରିବେ। ତାକୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ନାଁରେ ଏଇ ଯୋଜନାଟି କରାଯାଇଥିଲା। ଆଜି କେନ୍ଦ୍ର ସରକାର ଗୋଟେ ନିୟମ ଆଣିଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କର ନାଁ କାଟି ଅନ୍ୟ ଗୋଟେ ଯୋଜନା, ଅନ୍ୟ ଗୋଟେ ନାଁ ଦେଇକି ତାକୁ ପ୍ରଚାର ପ୍ରସାର କରୁଛନ୍ତି। ତାକୁ କଂଗ୍ରେସ ଦଳ ଦୃଢ଼ ନିନ୍ଦା କରୁଛି। ନିନ୍ଦା କରିବା ସହିତ ଯେ ଆମେ ଦାବି ଜଣାଉଛୁ ସରକାରଙ୍କୁ ଯେ ସେ ନାଁ ଯୋଉ ପରିବର୍ତ୍ତନ କରୁଛନ୍ତି, ତାକୁ ବନ୍ଦ କରନ୍ତୁ, ନଥିଲେ ଦେଶରେ ବିଭିନ୍ନ ଜାଗାରେ ଏହିପରି ଆନ୍ଦୋଳନ ହେବ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଅସମ୍ମାନ ହେଉଛି, ତା ପାଇଁ ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଇଛୁ। ଆଜି ମେମୋରାଣ୍ଡମଟା କୋଉଠି ଦେଲେ? କେମିତି କ'ଣ ରାଲି ଥିଲା ଆଜିର? ଶୁଣନ୍ତୁ, ପ୍ରତ୍ୟେକ ଜିଲ୍ଲା, ଏଆଇସିସିର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲାର ହେଡକ୍ୱାର୍ଟରରେ ଯାଇ କଲେକ୍ଟରଙ୍କୁ ଏବଂ ଯେଉଁଠି ସବ୍ ଡିଭିଜନ ଅଛି, ସେ ଜାଗାରେ ଯାଇ ଆମେ ମେମୋରିଆଲ ଦେଇସାରିଲୁ। ଧନ୍ୟବାଦ।